କାହାର ଏତେ ବି ହିମ୍ମତ ନାହିଁ ଯିଏ ତୁମକୁ ସଫଳ ହେବାରେ ରଖିପାରିବ। ତୁମକୁ ବାସ୍ ମନରେ ଗୋଟିଏ କଥା ଠାଣି ନେବା ଦରକାର, ଯେ ପର୍ଯ୍ୟନ୍ତ ଜିତିବି ନାହିଁ ସେ ପର୍ଯ୍ୟନ୍ତ ଛାଡ଼ିବି ନାହିଁ। ଯିଏ ଜଲ୍ଦି ହାର ମାନେ ସେ ଭୀରୁ ମଣିଷ ଅଟେ। ଯିଏ ସଂଘର୍ଷ କରି ଲଢ଼େ ସେ ବୀର ମଣିଷ ଅଟେ। ଯିଏ କେବେ ହାର ମାନେନି ସେ ହିମ୍ମତ ବାଲା ଅଟେ। ତୁମର ସବୁଠାରୁ ବଡ଼ ଶତ୍ରୁ ହେଉଛି ତୁମେ ନିଜେ। ଶତ୍ରୁ ତୁମକୁ କେବଳ ଯୁଦ୍ଧ କ୍ଷେତ୍ରରେ ହରାଇବାକୁ ଚେଷ୍ଟା କରେ, କିନ୍ତୁ ତୁମେ ହାରିବା ଭୟରେ ଯୁଦ୍ଧ କ୍ଷେତ୍ରକୁ ନ ଯାଇ ନିଜେ ହାର ମାନିଯାଅ। ଯଦି ତୁମର ଖରାପ ସମୟ ଚାଲିଛି ତୁମେ ବେଶୀ ଚିନ୍ତିତ ନ ହୋଇ ଧୈର୍ଯ୍ୟ ରଖିବା ଉଚିତ। କାରଣ ଖରାପ ସମୟରେ ବି ଗୋଟେ ଦିନ ଖରାପ ସମୟ ଆସିଥାଏ।